ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଘୁଆ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ କାର୍ଯ୍ୟକ୍ରମ, ଯାହାର ନାମ ହେଲା do. ଆଜିର ଏଇ ଅଧ୍ୟାୟରେ ମଧ୍ୟ ଆମର ଏକ ଜଣେ ବିଶେଷ ଅତିଥି ଆସିଛନ୍ତି, ଯିଏ ନିଜକୁ ଆତ୍ମଘୋଷିତ ସନ୍ଥ ବୋଲି ବିବେଚନା କରନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇ ସନ୍ଥ ବାବା ରମ୍ପେଶ୍ୱରଙ୍କ ସହିତ ସାକ୍ଷାତ କରିବା। ବାବା ରମ୍ପେଶ୍ୱର, ଆପଣଙ୍କୁ ମୋ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସବୁ ସେଇ ରାଧା ମାଧବଙ୍କ ଇଚ୍ଛା। ବାବା। ଆଜ୍ଞା। ଆପଣ ଏତେ ରାମ୍ପି ହେଉଛନ୍ତି କ'ଣ? ଆଃ, ଏ ରମ୍ପା ରମ୍ପି ପାଇଁ ଜନମ ମୋହର ନା ଅଟେ ରମ୍ପେଶ୍ୱର। ଆଗରୁ ପଛରୁ ତଳୁ ଉପରକୁ ରାମ୍ପୁ ଥାଉଛି ମୁଁ ପ୍ରଚୁର। ବାବା, ଥାଉ ଥାଉ ବାବା, ଆପଣଙ୍କର ଏ ଗୀତ ଶୁଣି ମୁଁ ଭାବୁଛି ମୋ ଷ୍ଟୁଡିଓ ବାହାରେ ଥିବା ମାଇ ହେଁ ହେଁ, ଭାଇ, କାଇଁ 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 ମାଇ କାଇଁ? ମାଇ କୁକୁର ମାନେ ଆଜ୍ଞା ପଳେଇ ଯାଇଛନ୍ତି। ଆଚ୍ଛା ବାବା, ଆପଣଙ୍କୁ ବୟସଟା ପାଖାପାଖି କେତେ ହବ? ଏଇ 60 ପାଖାପାଖି, ମାନେ 61। କିନ୍ତୁ ଦେଖ ବତ୍ସ, ମୁଁ କେତେ ୟଙ୍ଗ ଜଣା ପଡ଼ୁଛି। ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ। କାହିଁ କହିଲ? କାହିଁକି? ମୁଁ ନିଜକୁ ମେଣ୍ଟେନ୍ କରିଛି, ସବୁ ସେଇ ରାଧା ମାଧବଙ୍କ ଇଚ୍ଛା। ମୋର କ'ଣ ଜାଣିଛ, ମୋର କୌଣସି ଖରାପ ଅଭ୍ୟାସ ମାନେ ବଦ ଅଭ୍ୟାସ ନାହିଁ। ମୁଁ ଟିକେ ନାରୀ ପ୍ରିୟ। ନାରୀ ପ୍ରିୟ। ଜଷ୍ଟ ଟିକେ ନାଳାସ ରହିଯାଉଛି ଆଉ ସେଇଥିପାଇଁ ମୁଁ ଡାଳ, ମୂଳ, ଚେର, ଫଳ ଯେତେ ପ୍ରକାର ଲ ସବୁ ଖାଇଯାଏ। କେତେ ପ୍ରକାର ଲ ମାନେ? ଯେତେ ପ୍ରକାର ଲ ଅଛି ସଂସାରରେ, ମୁଁ ସବୁ ଖାଏ। ଆଚ୍ଛା ବାବା। ହଁ ବତ୍ସ। ଆପଣଙ୍କ ଆଶ୍ରମରେ ତ ଅନେକ ଭକ୍ତ ଭକ୍ତ ଅଛନ୍ତି। ହଁ, ନିହାତି। ଆଚ୍ଛା, ଆପଣଙ୍କ ଆଶ୍ରମରେ ସେବା କାର୍ଯ୍ୟ କେମିତି ଚାଲୁଛି? ସେବା ଅବଶ୍ୟ ମୋ ଆଶ୍ରମରେ ଆଉ ଆଶ୍ରମ ଭିତରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ଚାଲେ। ବିଭିନ୍ନ ପ୍ରକାରର ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ସେବା। ବେସିକାଲି ମୋତେ ଯେଉଁ ସେବା ମିଳେ, ମୋତେ ସବୁଠୁ ବେଡ୍ ସର୍ଭିସଟା ଭଲ ଲାଗେ, ଖଟିଆ ସେବା। ହଁ, ସେଇଟାକୁ ଆମେ ଆକ୍ଚୁଆଲି ସର୍ବାଙ୍ଗ ସେବା କହୁ। ସେ ସେବାରେ ମୁଁ ତ ଆପଣଙ୍କୁ ନାରୀ ପ୍ରିୟ କହିଛି, ତେଣୁକରି ମୋ ମାତାମାନେ ଯେଉଁ ଥାଆନ୍ତି, ରାତିରେ ଯେତେବେଳେ ମୁଁ ଶୟନ କାଳରେ ଶୟନ କରିବାକୁ ଯାଏ, ମୋ ଶରୀର ସର୍ବାଙ୍ଗ ଶରୀରରେ ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସର୍ବାଙ୍ଗ, ସେଥିପାଇଁ ତାକୁ ସବୁ ମାଲିସ କରନ୍ତି। ମାନେ ଏମିତି ହାତ, ଗୋଡ଼, ମୁଣ୍ଡ ସର୍ବାଙ୍ଗ ଘର୍ଷଣ ଘର୍ଷଣ କରି ଯେଉଁ ସେବାଟି ଦିଅନ୍ତି, ସେ ସେବା ଅତି ଆନନ୍ଦମୟ। ବାବା। ହଁ। ଆମେ ଶୁଣିବାକୁ ପାଉଛୁ ଯେ ଆପଣଙ୍କ ଆଶ୍ରମ ପରିସରରେ ଯେଉଁ ଫୁଲ କୁଣ୍ଡ ଗୁଡ଼ାକ ଅଛି, ତା ଦେହରେ ଆପଣ ପାଣି ବଦଳରେ କୁଆଡ଼େ ମଦ ରଖୁଛନ୍ତି। ହଁ, ତମେ ଭୁଲ ଶୁଣିଛ ଅବଶ୍ୟ। ମଦ ରଖୁଛି, କିନ୍ତୁ ତମେ ଭାବନି ଯେ ମୁଁ ମଦ୍ୟପାନ କରୁଛି। ତୁମକୁ ତ ବାରମ୍ବାର କହିଛି ବତ୍ସ, ମୋର କୌଣସି ନିଶା ଅଭ୍ୟାସ ନାହିଁ, କୌଣସି ବଦଭ୍ୟାସ ନାହିଁ। ତ ଯେଉଁ ରୋଗ ବାହାରିଛି, ମହାମାରୀ ରୋଗ, ମୋତେ ଜଣେ ମୋର ବତ୍ସ କହିଲା ଯେ ବାବା, ଏ ମହାମାରୀ ରୋଗରୁ ନିଜକୁ ବଞ୍ଚାଇବା ପାଇଁ ହାତକୁ ବାରମ୍ବାର କ'ଣ ସାନି ପାଣିରେ ଧୁଅନ୍ତୁ। ଆଉ ତ ମୁଁ ସାନି ପାଣି କ'ଣ ଜାଣିନି। ମୋତେ କହିଲା ସେ ସାନି ପାଣିରେ ଯେଉଁ ଯେଉଁ ଜିନିଷ ଅଛି, ସେଇଟା ରୋଗ ଭଲ କରିଦେବ, ଆଉ ତା'ର ଯଥେଷ୍ଟ ପରିମାଣ ଅଧିକ ମଦ୍ୟରେ ଅଛି। ସେଥିପାଇଁ ମୁଁ ଫୁଲକୁଣ୍ଡରେ ମଦ୍ୟ ରଖିଛି ଆଉ ମଦ୍ୟ ସ୍ନାନ କରୁଛି। ବାବା। ହଁ। ଆପଣ ମୁଁ ଦେଖୁଛି ବହୁତ ସମୟ ହେଲା ରମ୍ପାରମ୍ପି କରୁଛନ୍ତି। ରମ୍ପେଶ୍ୱର। ଗୋଟେ କାମ କରୁନାହାନ୍ତି, ଧାନୁଆ ଲଙ୍କା ଦେଖିଛନ୍ତି, ତାକୁ ଭଲ କରି ଛେଚିକିରି ସର୍ବାଙ୍ଗ ଯଦି ବୋଳି ଦିଅନ୍ତେ, ଆଉ ରାମ୍ପିବାକୁ ପଡ଼ନ୍ତାନି। ବତ୍ସ, ତୁମେ ତ ସବୁ ଜାଣିଛ, ତାହେଲେ ଗୋଟେ କ୍ଲିନିକ୍ ଖୋଲିକିରି ବସୁନ। ଏଠି 300 ଟଙ୍କିଆ କୋଟ୍ ପିନ୍ଧି କାହିଁ ଝଡ଼ଉଛ? ରମେଶ୍ୱର ବାବା, ଆପଣ ମୋର ଗୋଟେ ପ୍ରଶ୍ନ ଅଛି। ଆପଣ କ'ଣ ବିବାହ କରୁଛନ୍ତି? ହଁ, ଶାଦି କିଆ। ବାବା, ଆପଣ ବିବାହ କରୁଛନ୍ତି, ପୁଣି ବାବା ହେଲେ କେମିତି? ଆଉ କ'ଣ ବାବା ହେଇକି ବାହା ହେଇଥାନ୍ତେ ନା କ'ଣ? ବାବା, ଆପଣଙ୍କର ପିଲା ଛୁଆ କେତେ? ଗଣିନି, ମାନେ ଅନକାଉଣ୍ଟେବଲ୍। ମାନେ ଦେଖ ବତ୍ସ, ମୁଁ ତ ଗୋଟାଏ ଜାଗାରେ ସବୁବେଳେ ରୁହେ ନାହିଁ। ଆଜି ତେମାଳରେ ଅଛି, କାଲି ତାମିଲନାଡ଼ୁରେ ଅଛି, ପରଦିନ କର୍ଣ୍ଣାଟକରେ ଅଛି, ତାପରେ କେନ୍ଦ୍ରାପଡ଼ାରେ ଅଛି, କେତେବେଳେ କେଉଁଠିରେ ମୁଁ ଜାଣିନି। ଆଉ ସେଇ ମାସେ 2 ମାସ ରହେ, ସେଇ ସଂସ୍ପର୍ଶରେ ଆସି କେତେ ଛୁଆ ହେଇଥିବେ, ଅନକାଉଣ୍ଟେବଲ୍, ମୁଁ ଗଣିନି। ବାବା, ଆପଣ ବାହା ହେଇଛନ୍ତି, ଆଡ଼େ ଆଶ୍ରମ ବି କରିଛନ୍ତି, ମାନେ ଆପଣ ବି କେତେଟା ବାହା ହେଇଛନ୍ତି, ଆପଣଙ୍କର ପିଲା ଛୁଆ କ'ଣ, ଆପଣ କିଛି ସଂଖ୍ୟା ବି ଜାଣିନାହାନ୍ତି। ଆପଣଙ୍କୁ ଧୋକାବାଜ କୁହାଯିବ ନା ଟାଉଟର ବୋଲି କୁହାଯିବ? I not care. ମାନେ? ମୋ କର୍ତ୍ତବ୍ୟ ମୁଁ କରିଚାଲିଛି। ମୁଁ ମଞ୍ଜି ବୁଣି ଦେଇଛି, ସେ ଗଜା ହେବ, ଗଛ ହେବ, ସେଗୁଡ଼ା ବିଷୟରେ ମୁଁ ଜାଣିନି। मुझे मेरे को कोई फरक नहीं पड़ता। ବାବା, ଆପଣ ତ ଜଣେ ସନ୍ଥ, କିନ୍ତୁ ସନ୍ଥ ହେଇ ଆଜିକାଲି ଆଧୁନିକ ଲୋକଙ୍କ ଭଳି ଫ୍ରେଞ୍ଚ କଟ୍ ଦାଢ଼ି, ଏ ଯେଉଁ ଗେଟଅପ୍, ଏଇଟା କ'ଣ ଆପଣଙ୍କୁ ଶୋଭା ଦିଶୁଛି? ଆଚ୍ଛା, ତମେ ଯେଉଁ 300 ଟଙ୍କିଆ କୋଟ୍ ପିନ୍ଧିକି ରଙ୍ଗ ଦେଖାଉଛ, ସେଇଟା କ'ଣ ତମକୁ ଶୋଭା ଦିଶୁଛି? ଆଉ ଯେଉଁ ଫିଲ୍ମ ଷ୍ଟାର୍ ମାନେ, ହିରୋ ହିରୋଇନ୍ ମାନେ ମୁହଁରେ ତୁଣ୍ଡି ବାନ୍ଧନ୍ତି କରୋନା ପାଇଁ, ସେଇଟା କ'ଣ ତାଙ୍କୁ ଶୋଭା ଦିଶୁଛି? ତେଣୁକରି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଯେମିତି ବେଶ ବଦଳିବା ଦରକାର, ସବୁ ସେଇ ରାଧା ମାଧବଙ୍କ ଇଚ୍ଛା। ବାବା, ହଁ। ବର୍ତ୍ତମାନ ତ ଲକଡାଉନ୍ ଚାଲିଛି, ଆପଣଙ୍କ ଆଶ୍ରମରେ ଅନେକ ଅନ୍ତେବାସୀ ଅଛନ୍ତି। ତ ବର୍ତ୍ତମାନ ଲକଡାଉନରେ ଇନକମ୍ର ସୋର୍ସ ହିଁ ନଥିବ, ତାହେଲେ ଆପଣ କେମିତି ଏଇ ଇନକମ୍କୁ ନେଇକି ଆପଣଙ୍କ ଆଶ୍ରମକୁ ଚଳାଉଛନ୍ତି? ହଁ, ବର୍ତ୍ତମାନ କୌଣସି ପରିସ୍ଥିତିରେ ବା କୌଣସି ଉପାୟରେ କୌଣସି ରୋଜଗାର କରି ହେଉନି। ତ ବର୍ତ୍ତମାନ ସେଥିପାଇଁ ମୋ ଆଶ୍ରମରେ ଯେଉଁ ଗଚ୍ଛିତ ଧନ ସମ୍ପତ୍ତି ଥିଲା, ସେଇଆକୁ ରାମ୍ପି ରାମ୍ପି ଖାଏ। ଆଉ ଯଦି ଲକଡାଉନ୍ ଆହୁରି କିଛି ଦିନ ରହିବ, ସବୁ ଧନ ସମ୍ପତ୍ତି ସରିଯିବ। ଆଉ ଥିବ ଯେ ରାମ୍ପିବି ଆଉ ଖାଇବି, ଚିତା କଟେଇବି ପୁରା ମୁଁ। ଆଚ୍ଛା ବାବା, ମୋତେ ତ ସବୁ ପ୍ରକାର ପ୍ରଶ୍ନ ପଚାରିଲ, ମୁଁ କ'ଣ ଖାଏ, କେମିତି ଚଳୁଛି, ମୋ ଆଶ୍ରମ କେମିତି ଚଳେ, ସବୁ ତ ପଚାରିଲ, ମୋ ପିଲା ଛୁଆ, ମୋ ସଂସାର। ଦେ ବତ୍ସ, ମୋର ବର୍ତ୍ତମାନ ଭାରି ରମ୍ପାରମ୍ପି ଜୋରରେ ଆରମ୍ଭ ହେଲାଣି, କୁଣ୍ଡେଇ ହେଲାଣି। ମାନେ ମୋର ରମ୍ପାରମ୍ପି ଟାଇମ୍ଟା ଆରମ୍ଭ ହୋଇଗଲା, ମାନେ ମୋର ଖଟିଆ ସେବା ଆରମ୍ଭ ହୋଇଗଲାଣି। ତ ଆଉ କ'ଣ ପଚାରିବ ନା ମୁଁ ପଳେଇବି? ଠିକ୍ ଅଛି ବାବା। ହଁ। ଆପଣ ତ ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଆମକୁ ଦେଇ ଦେଇଛନ୍ତି। ହଁ। ତ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ଶେଷ କରିବା। ବହୁତ ବହୁତ ଧନ୍ୟବାଦ ବାବା। ତେବେ ଦର୍ଶକ ବନ୍ଧୁ, ବାବା ରମ୍ପେଶ୍ୱରଙ୍କର ଖଟିଆ ସେବାର ସମୟ ହେଇଗଲାଣି, ତେଣୁ ତାଙ୍କୁ ଆମେ ଏଇଠୁ ବିଦାୟ ଦେବା। ଏବଂ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ଶେଷ କରିବା ଏବଂ ପରବର୍ତ୍ତୀ ଅଧ୍ୟାୟରେ ପୁଣି ଜଣେ ନୂତନ ଅତିଥିଙ୍କ ସହ ସାକ୍ଷାତ ହେବା। ସେତେବେଳେ ଯାଏ ରହିଲି, ନମସ୍କାର।